ନମସ୍କାର, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ତିନିଟା କିଚେନ୍ର ହେକ୍ସ, ମାନେ ତିନିଟା କିଚେନ୍ର ଇଜି ଟିପ୍ସ। ଯେମିତିକି ଆମର କିଚେନ୍ରେ ଥିବା ଗ୍ୟାସ୍ ଚୁଲା ଯେଉଁ କ୍ଷୀର ଉତୁରିଲେ ପୋଡ଼ି ହେଇକି ପୁରା ଏକଦମ କଳା ପଡ଼ିଯାଇଥାଏ, ତାକୁ କେମିତି ସଫା କରିବା। ତା ସହିତ ସେୟାର କରିବି ସିଲଭର କଢ଼େଇର ପଛପଟ ଯେଉଁ କଳା ପଡ଼ିଯାଇଥାଏ, ତାକୁ କେମିତି ସଫା କରିବା। ଆଉ ତା ସହିତ ସେୟାର କରିବି ଆମର ପିତ୍ତଳ ବାସନ, ଯେଉଁଟାକି ଠାକୁର ଘରେ ପୂଜାରେ ବ୍ୟବହୃତ ହେଉଥାଏ, ତାକୁ କେମିତି ଆମେ କ୍ଲିନ୍ କରିବା ଆଉ ପୁରା ଏକଦମ ନୂଆ ଭଳି ଚିକ୍ ଚିକ୍ କରିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଏଇ ଇଜି ଟିପ୍ସ ଗୁଡ଼ିକ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଏମିତି ଇଜି ଟିପ୍ସ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତେବେ ଚାଲନ୍ତୁ, ଲେଟ୍ ନ କରି ଭିଡ଼ିଓ ଷ୍ଟାର୍ଟ କରିବା। ବେଳେବେଳେ ଟିକିଏ ଅନ୍ୟମନସ୍କ ହେଲା ମାନେ କ୍ଷୀର ଉତୁରିକିନା ଚୁଲାର ଅବସ୍ଥା ଏମିତି ହେଇଯାଇଥାଏ କିଛି। ତାକୁ ରାତିରେ ଓଦା ଥିବା ସମୟରେ ହିଁ ଗୋଟେ ଚାମଚ ବେକିଂ ପାଉଡ଼ର ପକେଇକିନା, ଯେଉଁଟା ଆମେ ଖାଇବା ସୋଡ଼ା ପକେଇକିନା ରାତି ସାରା ପାଇଁ ଛାଡ଼ିନେବେ। ତାପରେ ସକାଳେ ଲେମ୍ବୁ ରସ ଆଉ ସେଇ ଲେମ୍ବୁ ଚୋପାରେ ହିଁ ଭଲ ଭାବରେ ତାକୁ ଟିକେ ଘଷିଦେବେ। ତାପରେ ଏମିତି ବାସନ ମଜା ଜାଲିରେ ତାକୁ ଘଷି ଘଷିକିନା ବାହାର କରିନେବେ। ବହୁତ ଇଜିରେ ବାହାରିଯାଏ ଆଉ ଚୁଲା ପୁରା ନୂଆ ଭଳିଆ କ୍ଲିନ୍ ହେଇଯିବ। ତାପରେ ଲାଷ୍ଟରେ ତାକୁ ଓଦା କପଡ଼ାରେ ପୋଛିକି ପୁଣି ଆମେ ବ୍ୟବହାର କରିପାରିବା। ବହୁତ ଇଜି ଟିପ୍ସ ଅଛି ଆଉ 100% ୱାର୍କ ମଧ୍ୟ କରିବ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରି ଦେଖନ୍ତୁ। ଭିଡ଼ିଓରେ କମେଣ୍ଟ କରି କହିବେ ଯେ ଆପଣଙ୍କ ଚୁଲା ପୁରା ନୂଆ ଭଳି ସଫା ହେଲା କି ନାହିଁ। ଆଉ ଯଦି ହେଲା, ତାହେଲେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିବେ। ଏବେ ମୁଁ ଆପଣଙ୍କୁ ଦେଖେଇବି ପୋଡ଼ି ଯାଇଥିବା ସିଲଭର କଢ଼େଇକୁ କେମିତି ଇଜିଲି ଆମେ ରାତି ଭିତରେ ସଫା କରିକି ପୁଣି ନୂଆ ଭଳିଆ କରିପାରିବା। ଚାଲନ୍ତୁ ଦେଖିବା। ସିଲଭର କଢ଼େଇ ହେଉ କିମ୍ବା ପ୍ୟାନ୍ ହେଉ, ରେଗୁଲାର ୟୁଜ୍ କଲା ପରେ ତାର ଅବସ୍ଥା ଏମିତି ହେଇଥାଏ। ସେଥିପାଇଁ ରାତିରେ କ'ଣ କରିବେ? ତା ଉପରେ ଲୁଣ ପକାଇଦେବେ ଆଉ ତା ଉପରେ ବେକିଂ ସୋଢ଼ା, ଯେଉଁଟାକି ଆମେ ଖାଇବା ସୋଢ଼ା ଯେଉଁଟା ବ୍ୟବହାର କରନ୍ତି ସେଇଟା, ତା ସହିତ ଆମେ ବାସନ ମାଜୁଥିବା ଲିକ୍ୱିଡ଼କୁ ପକାଇକିନା ହାତରେ କିମ୍ବା କୌଣସି ବ୍ରସ୍ରେ ତାକୁ ଭଲ ଭାବରେ ମିକ୍ସ କରିକିନା ତା ଉପରେ କିଛି ଟିସୁ ପେପର୍ ହେଉ କିମ୍ବା ଘରେ ଥିବା ପେପରକୁ ରଖିକିନା ତା ଉପରେ ଭିନେଗାର ପକାଇକି ରାତି ସାରା ଛାଡ଼ିଦେବେ। ସକାଳୁ ଟିକେ ବାସ୍ ସଫା କରିଦେଲେ ପୁରା କ୍ଲିନ୍ ହେଇଯାଇଥାଏ। ଲାଷ୍ଟରେ ଆମେ ଦେଖିବା ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଘରେ ଘରେ ସମସ୍ତେ ଚାହାନ୍ତି ଆମ ଠାକୁର ପୂଜା ବାସନ ବହୁତ କ୍ଲିନ୍ ରହୁ, ପୁରା ଚିକ୍ ଚିକ୍ କରୁ। ଚାଲନ୍ତୁ ଦେଖିବା ଇଜିଲି କେମିତି ସଫା କରିବା। କିଛି ଦିନ ୟୁଜ୍ କଲା ପରେ ଯେତେ ଆମେ ହାତରେ ସଫା କଲେ ବି ଆମ ପିତ୍ତଳ ବାସନ ଟିକେ ନା ଟିକେ କଳା ତ ହେଇଯାଏ ଆଉ ଏମିତି ଟାଇପ୍ର କଲର୍ ଆସିଯାଏ। ସେଥିପାଇଁ ତା ପାଇଁ ତିଆରି କରିବା ଗୋଟେ ଯାଦୁ ପାଣି। ଯାଦୁ ପାଣି ମାନେ ଦେଖନ୍ତୁ କେମିତି ତିଆରି ହେବ। ଗୋଟେ ଇଜି ଜିନିଷ, ଯେଉଁଟାକି ମାର୍କେଟରେ ଆଭେଲେବୁଲ୍ ଅଛି, ତାକୁ ଆଣିକିନା ପାଣିରେ ପକେଇକିନା ଆମେ ଏସବୁ ବାସନକୁ ପୁରା ଆଗ ଭଳିଆ ନୂଆ ଚିକ୍ ଚିକ୍ କରିପାରିବା। ବହୁତ ଇଜି ଅଛି। ଆପଣମାନେ ଘରେ ଏଇଟାକୁ ଟ୍ରାଏ କରି ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, କାରଣ ଏମିତି ଇଜି ଇଜି ଟିପ୍ସ ସହିତ କିଚେନ୍ର ବହୁତ ସାରା ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ, ଏବେ ତିଆରି କରିବା ଏଇ ପିତ୍ତଳ ବାସନକୁ ଚିକ୍ ଚିକ୍ କରିବା ପାଇଁ ଗୋଟେ ଯାଦୁ ପାଣି। ଯାଦୁ ପାଣିଟା କେମିତି ତିଆରି କରିବା? ଗୋଟେ ବଡ଼ ବାଉଲରେ ପାଣି ନେଇଯିବା। ପାଣିକୁ ଆମେ ବସେଇ ନେବା ଗରମ ହେବା ପାଇଁ। ସାଇଟ୍ରିକ୍ ଏସିଡ୍, ଏଇଟା ସବୁ ଦୋକାନରେ ଆପଣଙ୍କୁ ମିଳିବନି, ବଡ଼ ବଡ଼ ଷ୍ଟୋରରେ ମିଳିଯିବ। ତା ସହିତ କିଛି ବାସନ ମଜା ସାବୁନ ହେଉ କିମ୍ବା ପିତାମ୍ବରୀ ପାଉଡ଼ର ପକାଇକିନା ତା ଦେହରେ ଏଇ ବାସନ ଗୁଡ଼ିକୁ ଫୁଟେଇ ନେବା। ଆମର ବାସନ ପୁରା ନୂଆ ଭଳି